ଶେଷରେ ମୁଁ ଆଳୁ କାବୁଲି ଚଣା ନେଲି, ସେଥିରେ ପାଣି ଲୁଣ ହଳଦୀ ପକାଇ ସିଝିବା ପାଇଁ ଗ୍ୟାସ୍ରେ ଗୋଟେ ସିଟି ଦେଇଦେଲି। ଗୋଟେ ସିଟି ପରେ ମୋ କାବୁଲି ଚଣା ସିଝିଗଲା। ତାପରେ ତାଟିଆରେ ତେନ୍ତୁଲି, ସେଥିରେ କିଛି ପାଣି, 2ଟା କଞ୍ଚାଲଙ୍କା ଦେଇ ଛାଡ଼ିଦେଲି। ତାପରେ କଂସାରେ ଆଳୁ କାବୁଲି ଚଣାକୁ ନେଲି, କାଟିଥିବା ଛୋଟ ଛୋଟ ପିଆଜ ନେଲି, ତାପରେ କଞ୍ଚା ଲଙ୍କା, ସେଥିରେ ଆଉ 2ଟା ବଡ଼ କଞ୍ଚା ଲଙ୍କା ନେଇଗଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା, ଧନିଆ ପାଉଡ଼ରକୁ ସେଥିରେ ପକାଇଦେଲି। ତାପରେ କାଟିଥିବା ମୋର ଧନିଆ ପତ୍ର, ପୋଦିନା ପତ୍ରକୁ ଟିକ୍ ଟିକ୍ କରି ପକାଇଦେଲି। ଫାଳେ ଲେମ୍ବୁକୁ ସେଥିରେ ଚିପୁଡ଼ିକି ତଗଡ଼ା ଚୋଖାଟେ ମୁଁ ବନେଇଦେଲି। ଖଟା ପାଣି ପାଇଁ ମୁଁ ତେନ୍ତୁଲିକି ଭଲସେ ଚକୁଡ଼ି ଦେଲି। ଚକୁଡ଼ି ସାରିଲା ପରେ ସେଥିରେ ମୁଁ ଟିକ୍ ଟିକ୍ କରି ରସୁଣ କରି ପକାଇଦେଲି ଟେଷ୍ଟ ପାଇଁ। ତାପରେ ସେଥିରେ ମୁଁ ଚାଟ୍ ମସଲା, ଲୁଣ ଆଉ ପାନିପୁରୀ ମସଲା ପକାଇ ଦେଇକି ପକାଇ ତାକୁ ଗୋଳେଇଦେଲି। ତାପରେ ମୁଁ ସେଥିରେ ପୋଦିନା ପତ୍ର ଆଉ ଧନିଆ ପତ୍ର ପକାଇ କେତେ ସୁନ୍ଦର ଖଟା ପାଣି ବନେଇଦେଲି। ଆଉ ଗୁପଚୁପ୍ ପାଇଁ ମୁଁ ତେଲ ଗରମ କରି ଗୁପଚୁପ୍କୁ ପକାଇଲି। ଗୁପଚୁପ୍ କେତେ ଦେଖନ୍ତୁ ସାଙ୍ଗମାନେ, ମୋ ଗୁପଚୁପ୍ କେତେ ସୁନ୍ଦର ଫୁଲୁଛି। ନୂଆ ଷ୍ଟାଇଲ୍ରେ ଚୋଖା ଖଟା ପାଣି ବନେଇକି ଗୁପଚୁପ୍ର ମଜା ଆମେ ସମସ୍ତେ ନେଇଗଲୁ। ସାଙ୍ଗ